ঘন জঙ্গল এটা নাই ভাইনা এটা কুଆଡେ ବାହାରିଲେ ଆପଣ ଭାଇନା କୁଆଡେ ବାହାରିଲେ এটা আইছি পুরা বিরিঙ্গাଣ୍ଡ সে বুঝি খাଇବା ପାଇଁ କାହିଁ ସେ ଜଙ୍ଗଲ ଏପର୍ଯ୍ୟନ୍ତ ପହଞ୍ଚିନି। ଓହୋ ମାନେ ଏଟା ରାସ୍ତା ନାହିଁ ରାସ୍ତା ଅଛି କିନ୍ତୁ ଏଠି ଶଙ୍ଖ ଶଙ୍ଖ ହେଇନି ଆଉ ହେଇରେ ତାପରେ ଏଟା ଶଙ୍ଖ ହେଲେ ବି କାମ ନାହିଁ ବ୍ରିଜ୍ ହେବା ଦରକାର। ଆଚ୍ଛା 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 ବଡ଼ ଦେଖନ୍ତୁ ବାହାଘର ଲୋକମାନେ କେତେ କଷ୍ଟରେ ଆସିଛନ୍ତି ଗୋଟେ ଏଠି ବାହାଘର ଅଛି କିନ୍ତୁ ଗାଡ଼ି ଯାକ ଦୁଃଖର ବିଷୟ ଗାଡ଼ି ଯାକ ସେପଟେ ଅଛି ଆମେ କେତେ କଷ୍ଟରେ ଆସିଛୁ ଏଠି ରାସ୍ତା ନାହିଁ ଏମିତି ରାସ୍ତାରେ ଚାଲିବାକୁ ପଡ଼ୁଛି ଦେଖନ୍ତୁ ବଡ଼ ଆଉ ଗୋଟେ ଜିନିଷ ଗାଡ଼ି ଯାକ ଦେଖନ୍ତୁ ଜଙ୍ଗଲ ରଖା ହେଇଛି ଗାଡ଼ି ଯାକ କେମିତି ଆଉ ଗୋଟେ ଦୁଃଖର ବିଷୟ ଏଠି ଯେ ଆମେ ଡିଜେ ଗାଡ଼ି ଯୋଉଟାକି ବାଜା ଗାଡ଼ି ଧରିକି ଆଇଥିଲୁ ଆଜ୍ଞା ସେଇ ଗାଡ଼ି ଆସିପାରିବ ନା ହେଲେ କେମିତି ମାରିବୁ କେମିତି ନେବୁ କେମିତି କରାହବ ସେ ଚିନ୍ତାଧାରା ଆମକୁ ଅବଶ୍ୟ ଦୁଃଖ ତ ଲାଗୁଛି ତଥାପି ଆମେ ଯେମିତି ହେଲେ ବି ପ୍ରଶାସନ କରିବାଟା ଚେଷ୍ଟା କରିବୁ ଆଉ। ଓହୋ କରନ୍ତୁ ଆଜ୍ଞା ଆଉ ଏଇଟା କେଉଁ ଗାଁର ଲୋକ କେଉଁଠି ଆସିଛନ୍ତି ଆଜ୍ଞା? ଏଇଟା ଆମର କଫିବିରା ଦାଗିମିଲା କଫିବିରା ଲୋକ ଆସିଛନ୍ତି ବିରିଙ୍ଗାଣ୍ଡ ମଣ୍ଡଳୀ ଆଉ ମଣ୍ଡଳୀ ବେଶା ଗ୍ରାମ। ଆଚ୍ଛା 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 ଏଠୁ ଝିଅ ଯିବ ବୋଧେ ଆଉ ଝିଅ ଯିବ ସେଠୁ ପୁଅ ଆଉ ବର ସିଆଡ଼େ କନ୍ୟା ଇଆଡ଼େ ଆଉ। ଓକେ ଧନ୍ୟବାଦ ଆଜ୍ଞା ଏପରି ପକ୍ଷରେ ଆସିଛୁ କିନ୍ତୁ ରାସ୍ତା ଦେଖି ଆଉ ସମ୍ଭାଳିତ ହଉନାହିଁ ଦୁଃଖ ଲାଗୁଛି ତଥାପି ଆଇଛୁ ଏକା ନେବୁ ଯେମିତି ହେଲେ ବି। ଓକେ ଧନ୍ୟବାଦ।